ଏବଂ ଭୃଗୁ ଋଷିଙ୍କ ପତ୍ନୀଙ୍କ ନାମ ହେଉଛି କାବ୍ୟା। ତାଙ୍କର ପୁତ୍ର ନାମ ହେଉଛି ଶୁକ୍ରାଚାର୍ଯ୍ୟ। ସେ ହେଉଛନ୍ତି ଅସୁରମାନଙ୍କ ଗୁରୁ। ଦେବାସୁର ଯୁଦ୍ଧରେ ଅସୁରମାନଙ୍କ ପରାଜୟ ଯୋଗୁଁ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପ୍ରାପ୍ତି ପାଇଁ ଅସୁରମାନଙ୍କୁ ନିଜ ମାତାଙ୍କ ସଂରକ୍ଷଣରେ ରଖି ମନ୍ତ୍ର ପ୍ରାପ୍ତି ପାଇଁ ଯାଇଥିଲେ ଏବଂ ସେ ସମୟରେ ଅସୁରମାନେ ଦେବତାଙ୍କୁ ପରାସ୍ତ କଲେ। ଦେବରାଜ ଇନ୍ଦ୍ର ଦେବତାମାନଙ୍କୁ ରକ୍ଷା ପାଇଁ ଆସିଲେ, ମାତ୍ର ଦେବୀ କାବ୍ୟାଙ୍କର ପ୍ରତିରୋଧ ଯୋଗୁଁ ଇନ୍ଦ୍ର ପରାସ୍ତ ହେଲେ। ଇନ୍ଦ୍ରଙ୍କ ରକ୍ଷା ପାଇଁ ବିଷ୍ଣୁ ସ୍ୱୟଂ ଆସିଲେ। ବିଷ୍ଣୁଙ୍କୁ ଦେଖି ଅସୁରମାନେ ଭୟରେ ମାତା କାବ୍ୟାଙ୍କ ପଛ ପାଖରେ ଲୁଚିଗଲେ। ଅସୁରମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ବିଷ୍ଣୁ ମାତା କାବ୍ୟାଙ୍କର ଶିରଛେଦନ କଲେ। ଏଥିରେ ଋଷି ଭୃଗୁ କ୍ରୋଧାନ୍ୱିତ